ପିଆଜ ଚାଷୀ ଆଖିରେ ଲୁଭ। 7-8 ଟଙ୍କାରେ ବିକ୍ରି ହେଉଛି ପିଆଜ। ପିଆଜର ଅଭାବ ବିକ୍ରି ପଦାରେ ପଡିଲା ରାଜ୍ୟ ସରକାରଙ୍କ କୃଷି ବିଭାଗର ପାରିବା ପଣିଆ। ଭଲ ଦୁଇ ପଇସା ରୋଜଗାର ଆଶାରେ ବୌଦ୍ଧ ଅଞ୍ଚଳର ଚାଷୀ କରିଥିଲେ ପିଆଜ ଚାଷ। ଅମଳ ବି ଭଲ ହେଲା, ହେଲେ ବିକ୍ରି ବଟା ସହ ଅମଳ ପରେ ରଖିବାର କୌଣସି ସୁବିଧା ସୁଯୋଗ ନଥିବାରୁ ପିଆଜ ପଚି ସଢ଼ି ଯାଉଥିବା ବେଳେ ଚାଷୀମାନେ ବାଧ୍ୟ ହୋଇ ଶାଗମାଛ ଦରରେ ବିକ୍ରି କରୁଛନ୍ତି। ରାଜ୍ୟରେ ବର୍ଷ ସାରା ପିଆଜ ଦର ଆକାଶ ଛୁଆଁ ରହୁଥିବା ବେଳେ ଭଲ ଅମଳ କଲେ ପିଆଜ ଚାଷୀଙ୍କୁ ମିଳୁନି ଶୀତଳ ଭଣ୍ଡାର। ବୌଦ୍ଧ ଜିଲ୍ଲାରେ ଚଳିତ ବର୍ଷ ଭଲ ପିଆଜ ଚାଷ ହୋଇଛି, ହେଲେ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ମିଳୁନି ସୁବିଧା ସୁଯୋଗ, ଫଳରେ 7-8 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଏଇ ବର୍ଷ 2.5 ଏକର ଚାଷ କରିଥିଲି, ଭଲ ହେଇଥିଲା, ହେଲେ ଆଜ୍ଞା ଯେତିକି ଅମଳ ହେଇଗଲା ପିଆଜ ଅମଳ କରି ଦେଉଛୁ ଇଚ୍ଛା, ବର୍ତ୍ତମାନ ଏଇ ପ୍ରଚଣ୍ଡ ଖରାରେ ରଖବାର ସୁବିଧା ନାହିଁ ଥିବାରୁ ଇଚ୍ଛା କୁହି ଯାଉଛେ, ଯାହାକି ଆମେ ଅଭାବୀ ବିକ୍ରି କାହିଁ ଜଲ୍ଦି କୁହି ଗଲେ ଲାଭ ନାଇଁ ପାଇବ ବୋଲିକି ଆମେ 7-8 ଦରରେ ବିକି ଦେଉଛୁ ବେପାରୀମାନଙ୍କୁ। ହେଲେ ଏକ୍ଚୁଆଲି ଆମର ଇନେ ଏତେ ଅସୁବିଧା ଆସି ଅଗଷ୍ଟ ମାସରେ ଯେ 60-80 ଭିତରେ ପିଆଜ ଦର ଦେଇକିରି ଆମେ କିଣସୁଁ, ଇନର ଲୋକମାନେ କିଣିକିରି ଖାଇସନ୍, ହେଲେ ବିଦେଶରୁ ସେ ପିଆଜ ଆସୁଛି, ଏ ଜାଗାରେ ବିକ୍ରି ହେଉଛି, ଇନର ଚାଷୀ ଯେତିକି କରୁଛି ଆଜ୍ଞା ଅଭାବୀ ବିକ୍ରି ଶିକାର ହେଉଛି, ଯେନ୍ଟାକି 8-7 ରେ ସରକାର ବହୁତ ଯୋଜନା କରୁଛନ୍, ପ୍ରକୃତ ଚାଷୀ ନେଇକି ପହଞ୍ଚି ନାଇଁ ପାର୍ବାର, ଆର୍ ଚାଷୀ ଯଦି ଠିକ 50-60 ବିକି ପାର୍ତା ଲାଭ ହେଇପାର୍ତା। ଆମର 3 ମାସ ଲାଗିଯାଉଛି ଚାଷ କରବାଟା, ଚାଷ କରୁଛୁଁ ସତ, କିଛି ମୂଲ୍ୟବାନ ନାହିଁ ପାର୍ବା, ଚାଷଟା କରିପାରୁଛୁ ଯେ ବିକ୍ରି ନାହିଁ ପାର୍ବା, 7-8 ବିକ୍ରି ହେଉଛେ କି କିଛି ଆମର ଲାଭ ନାହିଁ ପାର୍ବା, ବେପାରୀ ସେଟା ସବୁ ନେଇଯାଉଛେ, ସେ ଅଧିକା ଲାଭରେ ବିକି ପାରୁଛେ, ଆମକୁ କିଛି ନାହିଁ ପାର୍ବା, ଯେ ସେଥିଲାଗି ଆମେ ଓଲିଟା ଆମର କୁହି ଯାଉଛୁ, ସେଥିଲାଗି ଆମକୁ ଗୋଟେ କିଛି ଯୋଗେଇ ଦେଲେ ଘର ଦ୍ୱାରା ଆମେ ଓଲିଟାକି ରଖିପାରୁ। ଚଳିତ ବର୍ଷ ଜିଲ୍ଲାର 3 ବ୍ଲକ କଣ୍ଟାମାଲ, ହରଭଙ୍ଗା ଏବଂ ବୌଦ୍ଧ ବ୍ଲକରେ ଭଲ ଅମଳ କରିଛନ୍ତି ଚାଷୀମାନେ। ବର୍ତ୍ତମାନ ଭଲ ଅମଳ ହୋଇଛି ପିଆଜ, ହେଲେ ସାଇତି ରଖିବା ପାଇଁ ନା ଶୀତଳ ଭଣ୍ଡାର ଅଛି, ନା ବିକ୍ରି କରିବା ପାଇଁ ଭଲ ବଜାରର ସୁବିଧା, ସେଥିପାଇଁ ବେପାରୀମାନଙ୍କୁ କମ୍ ଦରରେ ପିଆଜ ଟେକି ଦେଉଛନ୍ତି ଚାଷୀମାନେ। ଚାଷ ପିଆଜ ଚାଷ କରୁଛୁ ସତ, କିନ୍ତୁ ଆମେ ଚାଷୀ ଲାଭ ନାଇଁବା, ବେପାରୀ ଲାଭ ପାଉଛନ୍, ରଖବାର ସୁବିଧା ନାଇଁନ, ଘର ନାଇଁନ, ଉଲି ଘର, ଶୀତଳ ଭଣ୍ଡାର ନାଇଁନ, ବିକି ନେଲେ ମାର୍କେଟକେ 7-8 ଘିନୁଛନ୍ ବେପାରୀମାନେ, ବେପାରୀମାନେ ଜହ ରେଟ୍ରେ ବିକୁଛନ୍, କିନ୍ତୁ ଆମେ ଚାଷୀମାନେ ବେନିଫିଟ୍ ନାଇଁ ପାଇବାର, ଚାଷୀମାନେ ବିକିବାର ଲାଗି ରଖବାର ଲାଗି ହନ୍ତସନ୍ତ ହେଉଛନ୍। ଏଇ ଚଳିତ ବର୍ଷରେ ବର୍ଷା ଋତୁରେ ପାଖାପାଖି ଆମେ 300 ହେକ୍ଟରର ମଜୁରି ଦିଆହେଇଛି, 30 କ୍ୱିଣ୍ଟାଲ, ପ୍ଲସ୍ ରବି ସିଜିନ୍ରେ ଆମର 150 ହେକ୍ଟର କଭରେଜ୍ କରାହେଇଛି, ଯାହା ଚାଷୀ ଭାଇମାନଙ୍କୁ 15 କ୍ୱିଣ୍ଟାଲର ପିଆଜ ମଞ୍ଜି ଦିଆହେଇଛି, ଯୋଗାଇ ଦିଆହେଇଛି, ଆଉ ସେଥିରେ ପାଖାପାଖି ଆମେ 1600 ଚାଷୀ ହିଁ ଆମେ କଭର କରୁଛୁ ରବି ସିଜିନ୍ରେ, ଏବଂ ଏ ବର୍ଷ ବି ପିଆଜ ଲୋକ ହାରଭେଷ୍ଟ କଲେଣି, ଅମଳ କଲେଣି, ଏବଂ ଭଲ ବି ପ୍ରଡକ୍ସନ୍ ହେଇଛି, ପିଆଜର ସାଇଜ୍ ବି ବଢ଼ିଛି, ଆଉ କ୍ୱାଲିଟି ବି ଆସିଛି। ତେବେ ଚାଷୀ କେବେ ପାଇବ ତାର ହକ୍, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।